Hello guys, Jai Jagannath. Today we'll talk about Gautam Adani. He is one of the richest businessmen and founder of the Adani Group. 24 ଜୁନ୍ 1962 ଅହମ୍ମଦାବାଦରେ ଜନ୍ମ ନେଇଥିଲେ। ଘରର ପରିସ୍ଥିତି ଏତେ ଖରାପ ଥିଲା କି ସେ ଅଧାରୁ ନିଜର ପାଠ ପଢ଼ା ବି ଛାଡ଼ି ଦେଇଥିଲେ। ଚାଲି ଯାଇଥିଲେ ପେଟ ପୋଷଣ ପାଇଁ ମାୟାନଗରୀ ମୁମ୍ବାଇକୁ। ସେଠାରେ ସେ ଏକ ଡାଇମଣ୍ଡ କମ୍ପାନୀରେ କାମ କରିଥିଲେ। କିନ୍ତୁ କିଛି ସମୟ ପରେ ସେ ନିଜର ଇମ୍ପୋର୍ଟ ଆଉ ଏକ୍ସପୋର୍ଟ ବିଜନେସ୍ ଷ୍ଟାର୍ଟ କରିଥିଲେ। କିନ୍ତୁ 1988ରେ ସେ ଏକ ଗ୍ରୁପ୍ ତିଆରି କରିଥିଲେ ଯାହାର ନାଁ ହେଉଛି ଆଦାନୀ ଗ୍ରୁପ୍। ଯେଉଁ ଆଦାନୀ ଗ୍ରୁପ୍ ଏୟାରପୋର୍ଟ, କୋଲା, ଏନର୍ଜି ତା ଉପରେ ସେ କାମ କରେ। ଦେଖୁ ଦେଖୁ ସେ ବହୁତ ଆଗକୁ ଗଲେ। କିନ୍ତୁ 2023 ହିଡେନବର୍ଗ ରିସର୍ଚ୍ଚ ରିପୋର୍ଟ ତାଙ୍କୁ ବହୁତ ତଳକୁ ଖସେଇଦେଲା। ତାଙ୍କର କମ୍ପାନୀର ଷ୍ଟକ୍ ରାତାରାତି ବହୁତ ତଳକୁ ଖସିଗଲା। ଇଣ୍ଡିଆରେ ହଲଚଲ ସୃଷ୍ଟି କଲା। କିନ୍ତୁ ସିଏ ସେଠାରେ ହାରି ନଥିଲେ। ନିଜକୁ ସମ୍ଭାଳିଥିଲେ। ନିଜ ସ୍ଥିତିକୁ ସେ ସମ୍ଭାଳି ଆଗକୁ ଆଗକୁ ବଢ଼ି ଯାଇଥିଲେ। ସେଥିପାଇଁ ତ ଆଜି 2026ରେ ସିଏ ଏସିଆର ସବୁଠୁ ବଡ଼ ଧନୀ ଲୋକ ହେଇପାରିଛନ୍ତି। ସେ ମୁକେଶ ଅମ୍ବାନୀଙ୍କୁ ବି ପଛରେ ପକାଇ ଆଜି ଇଣ୍ଡିଆର ରିଚେଷ୍ଟ ପର୍ସନ ବନିପାରିଛନ୍ତି। ସେଥିପାଇଁ ତ କୁହାଯାଏ ଯେଉଁ ପର୍ଯ୍ୟନ୍ତ ତମେ ମନରେ ହାରିନ ଏ ଦୁନିଆର କୌଣସି ଶକ୍ତି ତମକୁ ହରେଇ ପାରିବ ନାହିଁ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।